ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ କୁବେର ସରକାରୀ ଅଧିକାରୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ ରେବତୀ ରମଣ ଯୋଶୀଙ୍କ ମା ପସମ୍ପତ୍ତି। 9ଟି ଠିକଣାରେ ରେଡ୍ରେ ମିଳିଲା 14 ଲକ୍ଷ ଟଙ୍କା ଓ 150 ଗ୍ରାମ ସୁନା। ରାଜ୍ୟର ବିଭିନ୍ନ ସ୍ଥାନରେ 3ଟି ଅଟ୍ଟାଳିକା, 4ଟି ଫ୍ଲାଟ ସହ 7ଟି ପ୍ଲଟ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ବିଜେପି ସରକାର। 5 ମାସରେ 90 ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଦାୟର। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ ରେବତୀ ରମଣ ଯୋଶୀଙ୍କ ଠିକଣାରେ ଚଢ଼ାଉ ହେଲା ତ କାବା ହୋଇଗଲେ ଖୋଦ୍ ଭିଜିଲାନ୍ସ ଅଧିକାରୀ। ନଗଦ 14,50,000 ଟଙ୍କା, 150 ଗ୍ରାମ ସୁନା ଓ 300 ଗ୍ରାମ ରୂପା ଅଳଙ୍କାର। ସମ୍ବଲପୁର ଏଣ୍ଠାପଲ୍ଲୀରେ 9,700 ବର୍ଗ ଫୁଟ ପରିମିତ ଅଞ୍ଚଳରେ 3ତାଲା ଅଟ୍ଟାଳିକା। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ମଳିପଲ୍ଲୀ ନିକଟରେ ବାଣିଜ୍ୟିକ କୋଠା। ବରଗଡ଼ ପଦ୍ମପୁରରେ ଗୋଟିଏ ଅଟ୍ଟାଳିକା। ଭୁବନେଶ୍ୱର ଘାଟିକିଆରେ ଆପାର୍ଟମେଣ୍ଟ। ସମ୍ବଲପୁର ଫାର୍ମ ରୋଡ଼ରେ ଥିବା ଆପାର୍ଟମେଣ୍ଟରେ 3BHK ଫ୍ଲାଟ। ସମ୍ବଲପୁର ଚର୍ଚ୍ଚ ଛକରେ 2ଟି ଆପାର୍ଟମେଣ୍ଟରେ 2ଟି 2BHK ଫ୍ଲାଟ। ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ପ୍ରାଇମ୍ ଲୋକେସନରେ ମୋଟ 7ଟି ପ୍ଲଟ। ଏତିକି ନୁହେଁ, ଏହି କୁବେର ବାବୁଙ୍କ ସମ୍ପତ୍ତିର ଆହୁରି ଆକଳନ ଚଳାଇଛି ଭିଜିଲାନ୍ସ। 28 ବର୍ଷ ଚାକିରି କଲିଣି ଆଜ୍ଞା, ମୋ ହଜବେଣ୍ଡ ୱାଇଫ୍ ସମସ୍ତେ ଚାକିରି କରୁଛୁ। ପେରେଣ୍ଟାଲ ପ୍ରପର୍ଟି ମୋର 20 ଏକର ଜମି ଅଛି ସାର୍, ମୋର ଗାଁରେ ବିଜେପୁରରେ ମୋର ଘର ନାହିଁ ଆଜ୍ଞା। ନାହିଁ ସାର୍, ମୋର ଘର ନାହିଁ। ନା, ବଲଣ୍ଡାରେ ମୋର ଘର କିଛି ନାହିଁ। ହଁ, ମୋର ସବୁ ଦସ୍ତାବିଜ ଅଛି, ମୁଁ ଦେଖେଇବି ସାର୍ଙ୍କୁ, ସାର୍ମାନେ ଚେକ୍ କରିଛନ୍ତି। ଓବିସିସି ଚିଫ୍ ଇଞ୍ଜିନିୟର ପ୍ରଦୀପ ରଥଙ୍କ ଠାରୁ ନେଇ ଭଞ୍ଜନଗର ଇରିଗେସନ ଡିଭିଜନ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରସନ୍ନ ସ୍ୱାଇଁ, ଭୁବନେଶ୍ୱର ରୋଡ୍ ଆଣ୍ଡ ବିଲ୍ଡିଂ ବିଭାଗ ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଓ ଜୟପୁରର ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଭଳି ଅଫିସରଙ୍କ ଯାଏଁ ଭିଜିଲାନ୍ସ ପଞ୍ଜାରେ ପଡ଼ିଥିବା ସରକାରୀ ବାବୁଙ୍କ ସମ୍ପତ୍ତି ଦେଖି କାବା ହୋଇଯାଇଛନ୍ତି ଖୋଦ୍ ଭିଜିଲାନ୍ସ ଅଧିକାରୀ। ଏମାନେ ତ ଭାତ ହାଣ୍ଡିରୁ କେତୋଟି। ଗତ 5 ମାସରେ ଦୁର୍ନୀତି ନିବାରଣ ବିଭାଗ ଏହିଭଳି 90ରୁ ଅଧିକ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ବି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ବିଜେଡି ସରକାରରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ପିସି କାରବାରକୁ ଗତ ନିର୍ବାଚନରେ ବଡ଼ ପ୍ରସଙ୍ଗ ବନାଇଥିଲା ବିଜେପି, ଆଉ ବିଜେଡି ସରକାର ଗାଦିଚ୍ୟୁତ ହେବା ପରେ ଏବେ ଭିଜିଲାନ୍ସ ଚଢ଼ାଉରେ ଖୋଲୁଛି ସେହି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କର ମୁଖା। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।